ଚାଲନ୍ତୁ, ଆଜି ଆମେ ଜାଣିବା ଶ୍ରୀମନ୍ଦିରକୁ କାହିଁକି ମା ହିଙ୍ଗୁଳାଙ୍କର କର୍ମକ୍ଷେତ୍ର ବୋଲି କୁହାଯାଏ। କ'ଣ କେବେ ବି ଆପଣ ଶୁଣିଛନ୍ତି କି ଶ୍ରୀମନ୍ଦିରର ଅନେକ ଗୁପ୍ତ କାର୍ଯ୍ୟର ପଛରେ ଅଛନ୍ତି ଶକ୍ତିର ରୂପ ମା ହିଙ୍ଗୁଳା ବୋଲି? ମା ହିଙ୍ଗୁଳାଙ୍କୁ ଦେବୀ ବଣଜାଗର ରୂପ ବୋଲି ମନାଯାଏ। ପୁରୀ ମନ୍ଦିରର ରସୋଇ, ମହାପ୍ରସାଦ, ଅଗ୍ନି ସବୁଥିରେ ମା ହିଙ୍ଗୁଳାଙ୍କର ଆଶୀର୍ବାଦ ରହିଛି ବୋଲି ଶାସ୍ତ୍ରରେ ଲେଖା ଅଛି। କୁହାଯାଏ ଯେ ରଥଯାତ୍ରା ସମୟରେ ସବୁ ଦେବତାଙ୍କୁ ଶକ୍ତି ଦେବାର ଦାୟିତ୍ୱ ମା ହିଙ୍ଗୁଳାଙ୍କର। ସେଥିପାଇଁ ମା ହିଙ୍ଗୁଳାଙ୍କୁ ଶ୍ରୀମନ୍ଦିରର କର୍ମଦେବୀ ବୋଲି କୁହାଯାଇଛି। ପୁରୀ ଶ୍ରୀମନ୍ଦିରକୁ ଆଠଟି ଶକ୍ତି ରକ୍ଷା କରନ୍ତି। ତା ମଧ୍ୟରୁ ମା ହିଙ୍ଗୁଳା ଅତ୍ୟନ୍ତ ପ୍ରମୁଖ। ମା ହିଙ୍ଗୁଳାଙ୍କ ବିନା ଶ୍ରୀମନ୍ଦିରର ଦୈନନ୍ଦିନ କାର୍ଯ୍ୟକଳାପ ଅଧୁରା ବୋଲି ମନାଯାଏ। କାରଣ ମହାପ୍ରସାଦ ରୋଷେଇର ଶକ୍ତି, ଦେବତାଙ୍କ ଶକ୍ତିପୂର୍ଣ୍ଣ ରଖିବାର ଦାୟିତ୍ୱ, ଶ୍ରୀମନ୍ଦିରର ରୀତିନୀତି ନିର୍ବିଘ୍ନରେ ହେବା, ସବୁରେ ମା ହିଙ୍ଗୁଳାଙ୍କର ଅଦୃଶ୍ୟ କାର୍ଯ୍ୟ ରହିଥାଏ, ଆମେ ଯାହା ଦେଖିନଥାଉ। କିନ୍ତୁ ଶ୍ରୀମନ୍ଦିରର ପ୍ରତ୍ୟେକ ପବିତ୍ର ଅନୁଷ୍ଠାନରେ ମା ହିଙ୍ଗୁଳାଙ୍କର କାର୍ଯ୍ୟ ଅବିରତ କାମ କରୁଛି। ଏହି କାରଣରୁ ଶ୍ରୀମନ୍ଦିର ହେଉଛି ମା ହିଙ୍ଗୁଳାଙ୍କର କର୍ମକ୍ଷେତ୍ର। ଯଦି ଆପଣ ଏ କଥା ଜାଣିଥିଲେ, ତାହେଲେ କମେଣ୍ଟରେ "ଜୟ ମା ହିଙ୍ଗୁଳା" ବୋଲି ଲେଖିଦିଅନ୍ତୁ। ଏମିତି ସବୁ ତଥ୍ୟ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।